ମୋମୋ ବନେଇବା ପାଇଁ ପ୍ରଥମେ ଆମେ ମଇଦା ନେଇଗଲୁ। ମଇଦାରେ କି ଭଲସେ ତେଲ ଟିକେ, ପାଣି ପକେଇକି ଚକଟି ଦେଲୁ। ତାପରେ ଗାଜର ବି କାଟିକି ରଖିଦେଇଥିଲୁ। କ୍ୟାପ୍ସିକମ୍କୁ କାହିଁକି କୁଚୁ କୁଚୁ କରିକି ପକେଇବା, ତେଣୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଲୁ। ଏବେ ଆମର ପିଆଜ କଟା ଆରମ୍ଭ ହେଇଗଲା। ପିଆଜ ଏବେ ଆମେ ଭଲ ଭାବରେ ବାରିକ ସେ କାଟି ନେଇଯିବା। ଆଉ ଯଦି ବି ଟିକେ ବଡ଼ ପିସ୍ ରହିଯାଇଛି, ତାକୁ ବି ଆହୁରି କୁଚୁ କୁଚୁ କୁଚେଇ ଦେବା। ବନ୍ଧାକୋବି ବି ଟିକେ ଆମେ କାଟି ନେଇଥିବା, ସିଏ ବି ପୁରା ବାରିକ ପିସ୍ରେ କାଟି ଦେଇଥିବା। ତାପରେ ଆମେ ନେଇ ଆସିବା ରସୁଣ। ରସୁଣକୁ ଛଡ଼େଇ ଦେଇକି ଟିକେ ଧୋଇଦେବା। ରସୁଣ ବି, ଅଦା ବି କୁଟିଦେବା। ଏବେ ଆମେ ସାଇଡ଼୍ରେ ଚିକେନକୁ ଆମେ ସିଝେଇ ଦେଇଥିବା। ଚିକେନ ସିଝା ତ ଦରକାର ନା, ଅଧା ଭେଜ୍ ହେବ, ଅଧା ଆମର ନନ୍ ଭେଜ୍ ହେବ। ତେଣୁ ଚିକେନ ସିଝାକୁ ଭଲ ଭାବରେ ଛାଙ୍କି ଦେଇକି ଆମେ ଚିକେନକୁ ଏବେ ନେଇଯିବା ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଏବେ ଦେଖନ୍ତୁ, ଆମର ଚିକେନ ଗ୍ରାଇଣ୍ଡିଙ୍ଗ ହେବା ଷ୍ଟାର୍ଟ ହେଇଗଲା। ଚିକେନ ଗ୍ରାଇଣ୍ଡିଙ୍ଗ ରେଡ଼ି ହେଇଯିବା ପରେ ତାକୁ ଆମେ ପ୍ଲେଟ୍କୁ ଭଲ ଭାବରେ କାଢ଼ି ପକାଇବା। ପ୍ଲେଟ୍ରୁ ପୁଣି ଆମେ ଗୋଟେ ବଡ଼ ବେଲାକୁ କାଢ଼ି ପକାଇବା। ଆଉ ସେ ବେଲାରେ କି ଯେତିକି ସବୁ ସାମଗ୍ରୀ କାଟିଛୁ, ପିଆଜ, ଗାଜର, କ୍ୟାପ୍ସିକମ୍, ବନ୍ଧାକୋବି, ଯାହା ଯାହା ବି ଆମେ କାଟିଛୁ, ତାକୁ ସବୁ ପକାଇଦେବା। ପକାଇ ସାରିବା ପରେ ତା ଉପରେ କି ଆମେ ଟିକେ ହଳଦୀ ଗୁଣ୍ଡ ଟିକେ ପକାଇଦେବା। ହଳଦୀ ଗୁଣ୍ଡ ପକାଇ ସାରିବା ପରେ ତା ଉପରେ ଆମେ ଟିକେ କ'ଣ କରିବା ନା, ଲୁଣ ଟିକେ ପକାଇଦେବା। ଲୁଣ ପକାଇ ସାରିବା ପରେ ଯେତିକି ସବୁ ମସଲା ଅଛି, ଯେପରିକି ଧନିଆ ଗୁଣ୍ଡ ହଉ କିମ୍ବା ଯେଉଁ କଲର୍ କରିବା ପାଇଁ ଯେଉଁ ଲାଲ ମିର୍ଚି ଯେଉଁ ହଉ କି ଚିକେନ୍ ମସଲା, ଯାହା ଯାହା ଆମେ ସବୁ ପାରିବା, ଆମେ ସେଥିରେ କି ଟିକେ ଟିକେ ଆଡ଼୍ କରିଦେବା। ଆଡ଼୍ କରିସାରିଲା ପରେ ତାକୁ ଭଲ ଭାବରେ କି ଆମେ ମିଶାଇ ଦେବା। ମିଶାଇ ସାରିବା ପରେ ତାକୁ ଆମେ ସାଇଡ଼୍ କରିଦେବା। ଏବେ ଯେଉଁ ଆମେ ଏବେ ମଇଦା ଗୋଲାଟା କରିଛୁ, ମଇଦା ଦଳିକି, ତାକୁ ଆମେ ଭଲ ଭାବରେ କି ପିସ୍ ପିସ୍ କରିକି ଗୋଟେ ସାଇଜ୍ରେ କି ଆମେ କାଟି ନେଇଯିବା। ଦେଖନ୍ତୁ, ମୁଁ କିପରି ଭାବରେ କାଟୁଛି, ଠିକ୍ ସେହିପରି ଭାବରେ କି ଆପଣ କାଟି ନେଇଯିବେ। କାଟି ସାରିବା ପରେ ତାକୁ ସବୁ ଏକତ୍ର କରିକି ସାଇଡ଼୍ କରିଦେବେ। ଏବେ ଆମର ପାଳି ଆସିଗଲା, ତାକୁ ଆମେ ବେଲିବା। ଦେଖନ୍ତୁ, ଏହିପରି ଭାବରେ କି ଆପଣ ବେଲିବେ, ପୁରା ପତଳା କରିକି ବେଲିବେ। ଯଦି ଛୋଟ ଛୋଟ ହେଇଛି, ତାପରେ ଆମେ ସେଥିରୁ କିଛି ମସଲା ନେବା। ମସଲା ନେଇ ସାରିକି ଆମେ ସେ ଯେଉଁ ବେଲିକି ଆମେ ରଖିଛୁ ନା ଗୋଟେ ସାଇଡ଼୍ କରିକି, ସେ ସାଇଡ଼୍ରେ କି ଆମେ ଷ୍ଟଫିଂ କରିବା। ଦେଖନ୍ତୁ, ଠିକ୍ ଏହିପରି ଭାବରେ କି ଆମେ ହାତରେ କି ଧରିବା। ହାତରେ ଧରିକି ଆମେ ଅଳ୍ପ ଟିକିଏ ମସଲା ନେବା। ମସଲା ନେଇକି ସେଥିରେ କି ରଖିକି ତାକୁ ଆରାମସେ ଧୀରେ ଧୀରେ କରିକି ମୁଡ଼ି ଚାଲିବା, ଠିକ୍ ଏହିପରି ଭାବରେ। ଦେଖନ୍ତୁ, ମୁଁ ଯେଉଁପରି ଭାବରେ ମୋଡ଼ୁଛି, ମୋତେ ଏତେ ଭଲ ଭାବରେ ମୋଡ଼ି ଆସୁନଥିଲା, ତଥାପି ଚେଷ୍ଟା କରୁଥିଲି ମୋଡ଼ିବା ପାଇଁ। ତାପରେ ମୁଁ ବି କହିଲି ଯେ ମୁଁ ଆଉ ଟିକେ ଭଲ ଭାବରେ କରିକି ନେକ୍ସଟଟା ମୁଁ ଟ୍ରାଏ କରିବି। ବଟ୍ ନେକ୍ସଟଟା ବି ଟ୍ରାଏ କଲି ଯେ ନେକ୍ସଟଟା ବି ଏତେଟା ଭଲ ଭାବରେ ହେଲା ନାହିଁ। ତ ଆପଣମାନେ ଦେଖିକି କହୁଥିବେ ଯେ ମାନେ ଏଇଟା କେମିତି ହେଇଛି ବୋଲି। ଯାହା ହଉ, ମୁଁ ମୋର ବେଷ୍ଟ ଦେବା ପାଇଁ ବହୁତ ଚେଷ୍ଟା କରିଥିଲି ଆଉ I Hope ମୁଁ ସେଥିରେ କି କିଛି ଅଂଶରେ ସଫଳତା ମୁଁ ପାଇପାରିଛି। ତେବେ ଆମର ସବୁ ଷ୍ଟଫିଂ କରିବା ଆମର ସରିଗଲା। ସରିଗଲା ପରେ ଦେଖୁଥିବେ, ସବୁ ରଖା ହେଇଛି ଥାଳିରେ ସଜେଇକି। ଯେଉଁ ସବୁ ଷ୍ଟିମ୍ ହେବାକୁ ଅଛି, ତାକୁ ମୁଁ କ'ଣ କଲି ନା, ଆମର ଯେଉଁ ଇଟିଲି ଛାଞ୍ଚ ଥିଲା, ସେ ଇଟିଲି ଛାଞ୍ଚରେ କି ଗୋଟେ ଗୋଟେ ସଜେଇ ଦେଲି, ରଖିଦେଲି। ତାକୁ ମୁଁ କରିଦେବି କ'ଣ ନା ଷ୍ଟିମ୍। ଆଉ ଯେଉଁଟା ଫ୍ରାଏ ହେବାର ଥିଲା, ତା ଯେଉଁଟାକି ଆମର ନନ୍ ଭେଜ୍, ଷ୍ଟିମ୍ ବାଲା ଭେଜ୍ ଥିଲା, ଏଇଟା ଆମର ନନ୍ ଭେଜ୍, ତାକୁ ମୁଁ ତେଲରେ କି ଛାଣିଦେଲି। ଦେଖିପାରୁଥିବେ କିପରି ଭାବରେ ଛାଣିଛି। ଆମର ବାସନ କଢ଼ା ଉପରେ କି ଟିକେ ଯିବେ ନାହିଁ। ବାସନ କଢ଼ା ଟିକେ ଆମର ଲୁହା କଢ଼ା ଯେହେତୁ, ଟିକେ ଲାଗୁଛି, ମାନେ କଳା କଳା ଦେଖାହେଉଛି। ତାପରେ ମୁଁ ତା'ର ଚଟଣି ବନେଇବା ପାଇଁ ମୁଁ ଚଟଣି ରଖିଦେଲି। ଏପଟରେ କି ଆମର ଫ୍ରାଏ ହେଇଯାଇଥିଲା। ଗୋଟେ ଗୋଟେ କରିକି ମୁଁ ତାକୁ ବାହାର କରିଦେଲି। ବାହାର କରିଦେଇକି ଭଲ ଭାବରେ କି ତେଲଟାକୁ ଛାଙ୍କି ଦେଇକି ମୁଁ ଗୋଟେ ପ୍ଲେଟ୍ରେ କି ଉଜାଡ଼ି ଦେଲି। ଏବେ ଆମର ଫ୍ରାଏ ବି ରେଡ଼ି ହେଇଗଲା ଆଉ ଆମର ଷ୍ଟିମ୍ ବି ରେଡ଼ି ହେଇଗଲା। ଏବେ ଖାଇବା ପାଇଁ ଆମେ ବି ସବୁ ରେଡ଼ି ହେଇଗଲୁ। ଦେଖନ୍ତୁ, କିପରି ଭାବରେ ମୋ ଭାଇ ତାର ଖାଉଛି, ଗୋଟା ଗୋଟା କରିକି ଗିଳି ପକାଉଛି, ସେ ଫାଳ ବି କରୁ ବି ନାହିଁ। ଏବେ ଏହିପରି ଭାବରେ ଆମର ଭିଡ଼ିଓଟି ସରିଗଲା। ଆପଣମାନେ କହିବେ ଏ ଭିଡ଼ିଓଟି କିପରି ଲାଗିଲା।